Hello friends, welcome to my channel. ଆଜିର ଏହି ବ୍ଲଗ୍ରେ ଆମେ ବନେଇବା ଘରେ ଥିବା ଦୁଇ ତିନିଟି ଜିନିଷରେ ଟେଷ୍ଟି ଆଣ୍ଡ ସ୍ମୁଦି ଗୁଲାବଜାମୁନ। ଆପଣ ଏହି ରେସିପିଟିକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ମୁଁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ପ୍ରଥମେ 4 କପ୍ ଚିନି, ସବୁ ଜିନିଷ ବନେଇଲା ବେଳେ ମେଜରମେଣ୍ଟଟା ଆମର ନିହାତି ଦରକାର। ଯେଉଁ କପ୍ରେ ଚିନି ନେଇଥିଲି, ସେହି କପ୍ରେ 5 କପ୍ ପାଣି ନେବା। ତା ସହିତ ଦୁଇ ତିନିଟି ଗୁଜୁରାତିକୁ କୁ ମୁଁ ଆଗରୁ ପାଉଡ଼ର କରି ପକେଇଛି। ସେଥିରେ କେଶର ମଧ୍ୟ ଆପଣ ଆଡ଼୍ କରିପାରିବେ। କେଶରଟି ଆମକୁ କଲର୍ ଆଣ୍ଡ ଫ୍ଲେଭର ପାଇଁ ଦରକାର। ଏଇଟା ଆପଣମାନଙ୍କ ପାଇଁ ଅପସନାଲ୍ ଅଛି, ମୁଁ ଦେଇନାହିଁ। ଆପଣମାନଙ୍କ ପାଖରେ ଥିଲେ ଦେଇପାରିବେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ଆମେ ରଖିବା। ଚିନିକୁ ପାଣି ସହିତ ମେଲ୍ଟ ହେବାକୁ ଛାଡ଼ିଦେବା। ଯେହେତୁ ଗୁଲାବଜାମୁନ ବନଉଛେ, ସେଥିପାଇଁ ଅଧିକ ଚିନି ଶିରା କରିଛି। ଗୁଲାବଜାମୁନ ଗୁଡ଼ାକ ଆମର ଭଲକି ଚିନି ଶିରାରେ ବୁଡ଼ିକି ରହିବା ନିଶ୍ଚିତ ଭାବରେ ଦରକାର। ଚିନି ଶିରା ବହଳିଆ ହେବା ବି ଦରକାର ନାହିଁ। କେମିତି ଆମେ ଜାଣିବା ଚିନି ଶିରା ପରଫେକ୍ଟ ହେଲା? ଆମେ ହାତରେ ଟିକେ ଚିନି ଶିରା ଆଣିଲେ ଅଠାଳିଆ ଲାଗୁଥିବ। ଯେମିତିକି ମହୁକୁ ହାତରେ ଧରିଲେ ଯେମିତି ଅଠାଳିଆ ଲାଗେ, ସେମିତି। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପକୁ ଯିବା। ଏକ ମିକ୍ସିଂ ବାଉଲ୍ ନେଇଛି, ସେଥିରେ 1 କପ୍ ଅଟା ନେଇଛି। ମନେ ରଖନ୍ତୁ, ମେଜରମେଣ୍ଟଟା ସବୁବେଳେ ସେମ୍ ରଖିବେ। ଚିନି ପାଣି ଯେଉଁ କପ୍ରେ ନେଇଥିଲେ ବା ମେଜରମେଣ୍ଟଟା, ସେଇ ସେମ୍ରେ ଆପଣ ଅଟା ୟୁଜ୍ କରିବେ ଏବଂ ଏହାକୁ ଛାଣିଦେବେ। ଛଣାରେ ଭଲକି ଛାଣିଦେବେ ଏବଂ ସେଥିରେ 1 କପ୍ ମିଲ୍କ ପାଉଡ଼ର, ଅମୁଲ ବ୍ରାଣ୍ଡର ଆପଣ ନେବେ। ଗୋଲାପଜାମୁନ ଭଲକି ଫୁଲିବ ଆଉ ସ୍ପଞ୍ଜି ମଧ୍ୟ ଲାଗିବ। ଏଥିରେ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ନେବେ। ବେଶୀ ଦେବେ ନାହିଁ, ଦେଲେ ତେଲରେ ଗୁଲାବଜାମୁନ ଖୋଲିଯିବା। ଆଉ ଗୋଟେ ପିଞ୍ଚ ସଲ୍ଟ ଏଥିରେ ଏବଂ ଏଥିରେ 2 ଚାମଚ ଗୁଆ ଘିଅ ଦେବେ। ଯେହେତୁ ଗୁଲାବଜାମୁନ ଅଟାରେ ବନଉଛେ, ସେଥିପାଇଁ ଅଟାର ସ୍ମେଲ୍ ନ ଆସିବା ଦରକାର। ସେଥିପାଇଁ ଆମେ ଗୁଆ ଘିଅ ଏଥିରେ ନିଶ୍ଚିତ ଭାବରେ ଆଡ଼୍ କରିବା। ଏବେ ଆମେ ଘିଅଟିକୁ ଅଟା ଅମୁଲ ସହିତ ଭଲ ଭାବରେ ଗୋଳାଇ ନେବା। ଘିଅଟା ଚାରିଆଡ଼େ ମିକ୍ସ ହୋଇଯିବ। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ସେମ୍ ମେଜରିଂ କପ୍ରେ ହାଫ୍ କପ୍ କ୍ଷୀର ନେଇଛି। ଆଗରୁ ଫୁଟେଇକି ଥଣ୍ଡା କରିଦେବେ। ରୁମ୍ ଟେମ୍ପରେଚରରେ ଆପଣ ନେବେ। ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାକୁ ଚକଡ଼ିବେ। ସବୁ ଅଟାର କ୍ୱାଲିଟି ସମାନ ନଥାଏ। କେଉଁଟା ଅଧିକ ପାଣି ଟାଣେ ତ କେଉଁଟା ଅଧିକ ପାଣି ଟାଣେ ନାହିଁ। ସେଥିପାଇଁ ଆପଣ ଅଳ୍ପ କ୍ଷୀର ଦେଇ ଚକଡ଼ିବେ ଆଉ ନରମ କରି ଚକଡ଼ାଟା ବନେଇବେ, ହାର୍ଡ଼ କରିବେନି। ଯଦି ହାର୍ଡ଼ କରିବେ, ତାହେଲେ ଏଇଟା କ୍ରାକ୍ ଆସିବ। ଗୁଲାବଜାମୁନ ଆମେ ଯେତେବେଳେ ବନେଇବା, ସେଥିରେ ଆମର କ୍ରାକ୍ ଆସିବ। ଦେଖନ୍ତୁ, ଚକଡ଼ାଟା ପରଫେକ୍ଟ ହେଇଯାଇଛି। ଏହାକୁ 4 3-4 ମିନିଟ୍ ଘୋଡ଼ାଇ ଦେବେ। ଦେଖନ୍ତୁ, ଏହା 4 ମିନିଟ୍ରେ ସେଟ୍ ହେଇଯାଇଛି। ହାତରେ ବିଲକୁଲ ବି ଆଉ ଲାଗୁନି। ଆଉ ଥରେ 2 ମିନିଟ୍ ଚକଡ଼ିବେ। ଧ୍ୟାନ ରଖିବେ, ବେଶୀ ନରମ କରିବେନି କି ବେଶୀ ହାର୍ଡ଼ କରିବେନି। ଏହାକୁ ନର୍ମାଲ ରଖିବେ। ଏହାକୁ ଛୋଟ ଛୋଟ ଗୋଲ କରିବେ, ସବୁର ସମାନ ସାଇଜ୍ରେ କରିବେ। ମୁଁ ଏହାକୁ ଦୁଇଟି ସାଇଜ୍ ନେଇଛି। ଗୋଟେ ରାଉଣ୍ଡ ସେପ୍ର ନେଇଛି ଆଉ ଗୋଟେ ଓଭାଲ ସେପ୍ରେ ନେଇଛି। ଦେଖନ୍ତୁ, ଭଲ ଭାବରେ ଚକଟିଲା ପରି ଏହାକୁ ଗୋଲ ବନେଇବେ। ଏହାଦ୍ୱାରା ଗୁଲାବଜାମୁନ ଉପରେ କ୍ରାକ୍ ଆସିବନି। ତାପରେ ଏହାକୁ ଏହିପରି ମୁଁ ସବୁ ବନେଇ ସାରିଛି। ଅଟା ଅମୁଲର ପରିମାଣ ଅଧିକ ନେଲେ ଆପଣ ଆଉ ଅଧିକା ବି ଗୋଲାପଜାମୁନ ବନେଇ ପାରିବେ। ଏହାକୁ ଛୋଟ ଛୋଟ କରିବେ, କାରଣ ଏଥିରେ ଚିନି ଶିରା, ଏ ଚିନି ଶିରାରେ ପଡ଼ିଲେ ଡବଲରୁ ଟ୍ରିପଲ୍ ବି ହୋଇଯାଏ। ଗୋଲାପଜାମୁନକୁ ଛାଣିବା ପାଇଁ ଆମେ ତେଲକୁ ହାଲକା ଗରମ କରିବା। ବେଶୀ ଗରମ କଲେ ଉପରଟା ଶୀଘ୍ର ଲାଲ ପଡ଼ିଯାଇପାରେ, ଭିତରଟା କଞ୍ଚା ରହିବ, ସିଝି ପାରିବନି। ଏମିତି ଛୋଟ ଛୋଟ କରି ହାଲକା ଗରମ ତେଲରେ ଛାଣିବେ। ଏକାଥରେ ଅଧିକ ଗୋଲାପଜାମୁନ ପକେଇବେନି, ଅଳ୍ପ ଅଳ୍ପ ପକାନ୍ତୁ। ସାଙ୍ଗେ ସାଙ୍ଗେ ଚଟୁ ବି ମାରିବେନି। ଏହାକୁ ପ୍ୟାନ୍କୁ ଭଲ ଭାବରେ ହଲେଇ ଦେବେ। ଗୋଲାପଜାମୁନକୁ ଛାଣିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ କରିବେନି। ଗୋଟେ ବି ଦେଖନ୍ତୁ, ଗୋଟେ ବି ଗୋଲାପଜାମୁ ଭାଙ୍ଗିନି, କ୍ରାକ୍ ବି ହୋଇନି। ଏହା ଏବେ ହୋଇଯାଇଛି ଏବଂ ଏହାକୁ ସାଙ୍ଗେ ସାଙ୍ଗେ ଚିନି ଶିରାରେ ପକେଇବେ। ଚିନି ଶିରାକୁ ପୂର୍ବରୁ ଯେମିତି ଚିନି ଶିରାଟା ଥଣ୍ଡା ହୋଇଯାଇଥିଲା, ତାପରେ ଆଉ ଟିକେ ଚିନି ଶିରାକୁ 5 ମିନିଟ୍ ଗରମ କରିଦେବେ। ଗରମ କରିକି ଚିନି ଶିରାରେ ଏଥିରୁ ଛାଣିବେ, ସାଙ୍ଗେ ସାଙ୍ଗେ ଚିନି ଶିରାରେ ପକେଇବେ। ଆଉ ଯଦି ଚିନି ଶିରାଟି ଥଣ୍ଡା ହୋଇଯାଇଥାଏ, ତାହେଲେ ସେ ଭଲ କି ଭିତରକୁ ଚିନି ଶିରାଟେ ଯାଏ ନାହିଁ। ଦି ବୋଥ୍, ଉଭୟ ଗରମ ରହିଲେ ଭଲ। ଏହା ପରଫେକ୍ଟ ହେବା ପାଇଁ 3-4 ଘଣ୍ଟା ଛାଡ଼ିଦେବେ। ଗୋଲାପଜାମୁନ ପରଫେକ୍ଟ ବନେଇବା ପାଇଁ ସବୁବେଳେ ଆପଣ ମାଇଣ୍ଡରେ ରଖିଥିବେ, ରାତିରେ ହିଁ ବନେଇବେ, ଯେଉଁଟାକି ପୁରା ରାତି ଏହା ଭିଜିକି ରହିବ। ସକାଳୁ ଏହି ଗୋଲାପଜାମୁନ ବନିକି ରେଡ଼ି ହେଇଯାଇଥିବ। ଯଦି ଆପଣଙ୍କୁ ଶୀଘ୍ର ଦରକାର, ଚିନି ଶିରାରେ ଗୋଲାପଜାମୁନ ପକାଇ ଗ୍ୟାସ୍ ଅନ୍ କରି ଫୁଟେଇ ଦିଅନ୍ତୁ। 2, 4, 3 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ଅଫ୍ କରିଦେବେ, ଅଧଘଣ୍ଟା ଛାଡ଼ିଦେବେ, ତାପରେ ଗୋଲାପଜାମୁନ ରେଡ଼ି ହେଇଯାଇଥିବ। ଆସନ୍ତୁ ଦେଖିବା ଗୋଲାପଜାମୁନ ଆମର କେତେ ପରଫେକ୍ଟ ହୋଇଯାଇଛି ଆଉ ବହୁତ ସୁନ୍ଦର କଲର୍ ବି ଆସିଯାଇଛି। ଦେଖନ୍ତୁ, ଆମର ଗୋଲାପଜାମୁନ ରେଡ଼ି ହେଇଗଲା। ଆପଣ ମନେ ରଖନ୍ତୁ, ମେଜରମେଣ୍ଟଟା ପରଫେକ୍ଟ ନେବେ। ନିଜ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।